ଆସ ଆସ, ଜଲ୍ଦି ଆସ, ସେଠିକି ଜଲ୍ଦି ଆସ। ଆରେ ପିଲାମାନେ, ତମେ ଏଠି? କ'ଣ ହେଲା କିରେ ପିଲେ? ସାର୍, ନମସ୍କାର। ନମସ୍କାର, ନମସ୍କାର। କାହାର କ'ଣ ହେଲା କହିଲୁ? କାହାର ଦେହ ଖରାପ ହେଇଛି କି? ସାର୍, ୟାକୁ ଟିକେ ଦେଖନ୍ତୁ। କୋଉଠି ଭୂତ ଗୋଡ଼େଇଲା କହିକି ରାସ୍ତାରେ କୋଉଠି ପଡ଼ି ଉଠିକି ଆସିକି ଆସିଛି, ଦେଖନ୍ତୁ। ଆରେ, ଭୂତ ପୁଣି ଦିନଟାରେ? ହଉ, ଆସ ଆସ, ଦେଖିବା କ'ଣ ହେଇଛି ତୋର। କିରେ, ତୋର ମୁହଁରେ କ'ଣ ଆଗୁଆ ବ୍ୟାଣ୍ଡେଜ୍ ଲାଗିଛି? କ'ଣ ଭୂତ ଲଗେଇଦେଲା କି? ଇଲୋ ବୋଉଲୋ, ଏଠି ବି ଭୂତ! କିରେ, କାହିଁ? କୋଉଠି କୋଉଠି ତୋତେ ଭୂତ ଦିଶିଲା ପା? ସେଇ କାନ୍ଥକୁ ଦେଖନ୍ତୁ ସାରେ, ଗୋଟେ କଙ୍କାଳଟେ ଝୁଲୁଛି। ପାଠ ସାଠ ତ ତୋର କିଛି ନାହିଁ, ସେ ଫଟୋଟାକୁ ଦେଖିକି କହୁଛି ଭୂତଟା, ନାଇଁ? ଆରେ ରହ ରହ ରହ, ତାକୁ ମାର ନା, ମାର ନା। ହଉ ହଉ ବାବା, କହିଲୁ ମୋତେ, ତୁ ଭୂତଟା କୋଉଠି ଦେଖିଲୁ? ସାର୍, ମୁଁ ଆମ ବିଜ୍ଞାନ କକ୍ଷ ଦେଇ ଗଲାବେଳେ ଦେଖିଲି ଗୋଟେ କଙ୍କାଳ ସେ ଭିତରେ ଝୁଲୁଛି, ଆଉ ପୁଣି ମୋ ଆଡ଼େ ଚାହିଁକି ହସୁଛି। ଆରେ ଆରେ, କଥା ଯାଇ ତାହେଲେ ଏଠି। ଆଉ ନାଇଁ ରେ ପିଲେ, ଶୁଣ ମୋ କଥା ମନ ଦେଇକି। ମୁଁ କହୁଛି, ତୁମମାନଙ୍କଠୁ ଉପର ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଣିଷର କଙ୍କାଳ ପରି ଏକ ଅବିକଳ କଙ୍କାଳ ପ୍ରତି ବିଜ୍ଞାନ କକ୍ଷରେ ରଖାଯାଇଥାଏ, ଯାହା ଆମକୁ ମଣିଷର ପ୍ରତ୍ୟେକ ହାଡ଼ ବିଷୟରେ ଜ୍ଞାନ ଦେଇଥାଏ। ଏବେ ବୁଝିଲ ତ ପିଲାମାନେ? ହଁ ସାର୍। ତେଣୁ ଆଜିଠୁ ତାକୁ ଦେଖି କେବେ ଡରିବ ନାହିଁ କି ଧାଁ ଦୌଡ଼ କରିବ ନାହିଁ। ଆଉ ଯଦି ଧାଁ ଦୌଡ଼ କଲ, ତାହେଲେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦୁଇଟା ଯାକ ଦେଇଦେବି। ଇଞ୍ଜେକ୍ସନ? ମଣିଷ ଆଜି ମରିଥାନ୍ତା ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।